ଆଜି ଜାଣିବା ଅଡାନି କାହାଣୀ। ଆଜିର ଟପିକ୍ ଅଡାନି ଷ୍ଟୋରି ଇନ୍ ଓଡ଼ିଆ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ଏଥିରୁ କିଛି ଶିକ୍ଷା ମିଳିବ। ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କରିନିଅନ୍ତୁ। ଆଉ ଏଥିରୁ ଶିକ୍ଷା ମିଳିବ, ଶିକ୍ଷାକୁ ପ୍ଲିଜ୍ ମିସ୍ କରିବେନି। ଚାଲନ୍ତୁ, ଷ୍ଟାର୍ଟ କରିବା। ଆଜିର ଟପିକ୍ ଅଡାନି ଷ୍ଟୋରି ଇନ୍ ଓଡ଼ିଆ। ଅଡାନି ଗୋଷ୍ଠୀ ଭାରତର ଏକ ପ୍ରମୁଖ ବିପଣୀ ଓ ବିଶ୍ୱସନୀୟ ବ୍ୟାପାରୀ ସଂସ୍ଥା, ଯାହାର ସେବା ଅନ୍ତର୍ଜାତୀୟ ବେପାରୀ ଏବଂ ନିବେଶକ କ୍ଷେତ୍ରରେ ନିଜର ଅବଦାନ ଦେଉଛନ୍ତି। ଏହି କାହାଣୀରେ ଅଡାନି କେମିତି ଏହି ସଂସ୍ଥାକୁ ସଫଳତା ଶିଖରରେ ବନେଇଛନ୍ତି, ସେ ବିଷୟରେ ଆଲୋଚନା କରିବା। ପ୍ରାରମ୍ଭକ ଅଡାନି ଗୋଷ୍ଠୀର ପ୍ରାରମ୍ଭ 1988 ମସିହାରେ ହେଉଥିଲା। ଗୁଜରାଟର ଜନ୍ମଗ୍ରହଣ କରିଥିବା ଗୌତମ ଅଡାନି ଆଜି ଏକ ବିଶ୍ୱ ମାନ୍ୟତାପ୍ରାପ୍ତ ବେପାରୀ। ଯେତେବେଳେ ସେ ଆରମ୍ଭ କଲେ, ତାଙ୍କର ପାଖରେ ଅଧିକ ପଇସା ନଥିଲା। ତଥାପି ସେ ବିଶ୍ୱ ମାନ୍ୟତା ଉଦ୍ୟୋଗ ପାଇଁ ପ୍ରସ୍ତୁତ ହେଲେ। ସେ ପ୍ରଥମେ ରେନ୍ କମୋଡିଟି ବେପାର ଆରମ୍ଭ କରିଥିଲେ, ଯାହା ପରେ ଆଉ ବିଭିନ୍ନ କ୍ଷେତ୍ରରେ ସେ ନିଜର ଏକ ଉଦ୍ୟୋଗ ବିକାଶ କରିଥିଲେ। ବୁଝିପାରିଲେ? ଅଦାନୀ ଗୋଷ୍ଠୀର ଏକ୍ସପାନସନ୍ କ'ଣ ଥିଲା? ଅଦାନୀ ଗୋଷ୍ଠୀର କ୍ଷେତ୍ରରେ ଓ ବେପାର ଦୃଷ୍ଟିକୋଣରେ ବହୁତ ଉନ୍ନତି ହୋଇଛି, ଯେ ବିଭିନ୍ନ କ୍ଷେତ୍ରରେ ନିଜ ବିକାଶ କରିଛନ୍ତି। ଏହା ଏକ ଅନୁବ୍ରତ ନବୀନ ଶକ୍ତି, ଖାଦ୍ୟ ପ୍ରଦାନ ଏବଂ ତେଲ ଓ ଗ୍ୟାସ୍ ଉତ୍ପାଦନ କ୍ଷେତ୍ର, ଯେ ସେ ସେହି ସମୟରେ ବିକଶିତ ବେପାର କରିବା ସମୟରେ କରୁଥିଲେ। ସଫଳତା ଏବଂ ଚ୍ୟାଲେଞ୍ଜ କ'ଣ ଥିଲା? ଅଦାନୀ ଗୋଷ୍ଠୀର ପ୍ରଧାନ ସଫଳତା ପାଇଁ ଯେଉଁ ଯେଉଁ ଦିଗରେ ଧ୍ୟାନ ଦେଇଛନ୍ତି, ସେଥିରେ ଟେକ୍ନୋଲୋଜି, ସ୍ଥାୟୀ ସାଧନ ତାଲିକା, ସମନ୍ୱୟ ପ୍ରତିଷ୍ଠା ଓ ବିଶ୍ୱନୀତି ନିବେଶକ ନୀତି ଅଛି। ତଥାପି ଏହି ସଫଳତା ସେ କିଛି ସମୟରେ ସମସ୍ୟା ଓ ଚ୍ୟାଲେଞ୍ଜ ମୁକାବିଲା କରିଛନ୍ତି। ଅନ୍ତର୍ଜାତୀୟ ମାନ୍ୟତା ଓ ଆର୍ଥିକ ସ୍ଥିତି ସହିତ ସମସ୍ୟା ସମାଧାନ ପାଇଁ ସେ ଆଗରେ ତାଲିକା କରୁଥିଲେ। ନିବେଶକ ଆକର୍ଷଣ। ଅଦାନୀ ଗୋଷ୍ଠୀର ଏକ ଶକ୍ତିଶାଳୀ ବେପାର ଏବଂ ନିବେଶକ ଆକର୍ଷଣ ଶକ୍ତି ହେବା ସହିତ ପ୍ରସିଦ୍ଧ ହୋଇଛନ୍ତି। ଗ୍ଲୋବାଲ ମାନ୍ୟତା ପ୍ରାପ୍ତ ହେବା ସହିତ ସେମାନେ ସମସ୍ୟା ଆସିଥିବା ସମୟରେ ବି ଦୃଢ଼ ଚାଲିଛି। ସମାପ୍ତି ହେଉଛି। କିଛି ଶିକ୍ଷା, କ'ଣ ଶିଖିବାକୁ ପାଇଲେ ଟିକେ କମେଣ୍ଟ କରନ୍ତୁ। ମୁଁ କହୁଛି କ'ଣ ଶିଖିବାକୁ ପାଇଲେ, ଭଲସେ ଦେଖିବି ନା। ଅଦାନୀ କାହାଣୀ ଆମକୁ ଏହି ଶିକ୍ଷା ଦେଉଛି ଯେ ଯେଉଁ କୌଣସି ସମସ୍ୟା ସଫଳତା ଲାଗି ଧୈର୍ଯ୍ୟ, କ୍ଷମତା ଓ ଏବଂ ଦୃଢ଼ ଇଚ୍ଛା ସହିତ ଚାଲିବା ଅତି ଆବଶ୍ୟକ। ତ ଶିକ୍ଷା ମିଳୁଛି। ଆପଣ କ'ଣ ଶିଖିଲେ, କମେଣ୍ଟରେ ଲେଖନ୍ତୁ। ଅଧିକ ଶିକ୍ଷା ମିଳୁଛି। ଆପଣ କ'ଣ ଶିଖିଲେ, ସେ ବିଷୟରେ ଟିକେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ। ଭିଡ଼ିଓକୁ ପ୍ଲିଜ୍ ୱାଚ୍ କରିଥିବାରୁ ଧନ୍ୟବାଦ। ପ୍ଲିଜ୍ ରିପିଟ୍ କରନ୍ତୁ। ଆପଣ ଯଦି ବୁଝି ନ ପାରିଥାନ୍ତି, ରିପିଟ୍ କରନ୍ତୁ। ଇଏ ଥିଲା କିଛି ଅଦାନୀଙ୍କ ସକ୍ସେସ୍ ଷ୍ଟୋରି। କେମିତି ହେଲା, ଚ୍ୟାଲେଞ୍ଜ କେମିତି ହେଲା, କିଛି ଥିଲା। ପ୍ଲିଜ୍, ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଥିବେ।